ସାଙ୍ଗମାନେ ନମସ୍କାର। ଆଜି ବନେଇବା କମଳା ରସରେ କଖାରୁ ଡଙ୍କ ରାଇତା। ଆଉ ମୋର ଏଇ ବ୍ଲଗ୍ରେ ଆପଣମାନେ କେବଳ ଗ୍ରାମାଞ୍ଚଳରେ ରୋଷେଇବାସ କେମିତି କରାଯାଏ ସେ ଭିଡ଼ିଓ ଗୁଡ଼ା ପାଇପାରିବେ। କଖାରୁ ଡଙ୍କକୁ ମୁଁ ପୁରା ସଫାସଫି କରିଦେଲି। ତାପରେ କଖାରୁ ଡଙ୍କରେ ରାଇତା କରିବା ପାଇଁ ଅଳ୍ପ କିଛି ବୋଇତାଳୁ, ଆଳୁ ଆଉ ଡଙ୍କ ଆଉ ତା'ର ଶାଗ ଆଉ ଗୋଟେ ବାଇଗଣ କାଟିକି ଭଲସେ ଧୁଆଧୁଇ କରିଦେଲି। ତାପରେ ଜିରା, ସୋରିଷ, ଲଙ୍କା ଆଉ ରସୁଣ ବାସ୍ ତାକୁ ଟିକେ ବାଟିଦେଲି। ପିଆଜ ବାଟି ଦେଇ ସାରିଲା ପରେ କଢ଼େଇ ଟିକେ ଗରମ ହେଲା ପରେ ଟିକେ ତେଲ ପକାଇଲି। ତେଲ ପକାଇକି ସେ ଯେଉଁ ପେଷ୍ଟଟାକୁ ମୁଁ ଟିକେ ଅଳ୍ପ କଷିଲି, ଅଧିକା କଷିବେନି, ସୋରିଷ ପଡ଼ିଛି ପିତା ଲାଗିବ, କଳା ସୋରିଷ, ସେଥିପାଇଁ ଟିକେ ଅଳ୍ପ କଷିଲି। ଆଉ ସେଇଗୁଡ଼ାକ ଯେଉଁଗୁଡ଼ାକ ସବୁ ମୁଁ ପରିବା କାଟିକି ଧୋଇକି ରଖିଥିଲି ତା ଭିତରେ ସବୁ ପକାଇଦେଲି। ପକାଇ ଦେଇ ସାରିଲା ପରେ ମୁଁ ତାକୁ ଏବେ ଭଲସେ ଟିକେ ଗୋଳାଗୋଳି କରିଦେବା। ଗୋଳାଗୋଳି କରିଦେଇ ଅଳ୍ପ କିଛି ପାଣି ଦେଇକି ଆମେ ତାକୁ ଟିକେ ଲୁଣ ପକାଇକି ସିଝିବା ପାଇଁ ଛାଡ଼ିବା। ପ୍ରତ୍ୟେକଟି ଜିନିଷକୁ ଯଦି ଆମେ ଭଲସେ ରୋଷେଇ କରିବା ତ ମନ ଦେଇକି, ଯେମିତି କୁହନ୍ତିନି ରୋଷେଇ କଲାବେଳେ ଗୃହିଣୀମାନେ ଯେମିତି ସଦ୍ ହୃଦୟରେ ଭଲ ପାଇବା ଟିକେ ମାନେ ଯେମିତି ତରକାରୀଟା ଭଲ ଲାଗିବ ମନରେ ଭାବିକି ଯଦି ଆମେ ରୋଷେଇ କରିବା ତାହେଲେ ପ୍ରତ୍ୟେକଟି ଜିନିଷ ଭଲ ଲାଗିବ। ତାପରେ ମୁଁ ଗୋଟେ ଲେମ୍ବୁ, କମଳା ଲେମ୍ବୁ କାଟିକି ରଖିଦେଇଥିଲି, କାରଣ ଫ୍ଲେଭରଟା ଭଲ ଆସିବ, ଏଥିରେ ଫ୍ଲେଭରଟା ଭଲ ଆସିବ, ଖାଇବା ପାଇଁ ଭଲ ଲାଗିବ। ଅଳ୍ପ ଟିକେ ଚିନି, କମଳା ରସ ଦେଇକି ଦେଖିବେ ଯଦି ପରିବାଟା ପୁରା 80% ସିଝିଗଲା ପରେ ମୁଁ ସେ କମଳା ରସକୁ ଦେଲି। ତାପରେ କିଛି ଚିନି ପକାଇଲି, ମାନେ କମଳା କେତେ ଖଟା ଦେଖିକି ସେତିକି ଚିନି ପକାଇବେ। ଚିନି ପକାଇ ସାରିଲି। ଚିନି ପକାଇ ସାରିକି ତାପରେ ମୁଁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇ ସାରିଲା ପରେ ସିଝିଗଲା ପରେ ମୁଁ କାଢ଼ିଦେଲି। କାଢ଼ି ଦେଇ ସାରିଲା ପରେ କଢ଼ା ଗରମ ହେଇସାରିଲା ପରେ ତେଲ ପକାଇଲି, ପଞ୍ଚ ଫୁଟଣ ପକାଇଲି, ଆଉ କିଛି କୁଟିକି ରଖିଥିଲି। ଫୁଟି ସାରିଲା ପରେ ଫୁଟଣ ମୁଁ କିଛି କୁଟିକି ରଖିଥିଲି ରସୁଣ ପକାଇଲି। ରସୁଣ ପକାଇ ସାରିଲା ପରେ ବାସ୍ ଯେଉଁଟା ସିଝେଇକି ରଖିଥିଲି ମୁଁ ସେଇଟାକୁ ମୁଁ ତା ଦେହରେ ଢାଳିଦେଲି। ଢାଳି ଦେଇକି ବାସ୍ ଫୁଟିବା ପାଇଁ ଛାଡ଼ିଲି। ଦେଖନ୍ତୁ ସାଙ୍ଗମାନେ ପୁରା କେମିତି ଦେଖାଯାଉଛି, ଭଲ ଦେଖାଯାଉଛି କି ନାହିଁ କମେଣ୍ଟରେ ନିଶ୍ଚିତ ଭାବେ କହିବେ। ଆଉ ଏ ରେସିପିଟି ଥରେ କରିକି ଖାଆନ୍ତୁ, ଭଲ ମାନେ ଲାଗିବ। କେତେ ଏଇ ଟେଷ୍ଟି ହିଁ ଭିଡ଼ିଓଟି ଦେଖିବେ, ବହୁତ ଆପଣମାନଙ୍କୁ ଭଲ କେମିତି ଲାଗିବ। ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କହିବେ। ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଯଦି ଆପଣଙ୍କୁ ମାନେ କୌଣସି ରେସିପି ଯଦି ଚାହୁଁଥାନ୍ତି ମୁଁ ବନେଇବାକୁ ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରିବେ, ମୁଁ ଚେଷ୍ଟା କରିବି ବନେଇବା ପାଇଁ। ଜାଣେନି ମୋର କଥାବାର୍ତ୍ତା ଆପଣମାନଙ୍କ ମନକୁ କେତେ ବା ଛୁଇଁ ପାରିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ ଆଉ ଗୋଟିଏ କମେଣ୍ଟ ନିଶ୍ଚିତ ଦେବେ।